ବର୍ତ୍ତମାନ ଖୋଲିଛି କାଲି କହିଥିଲି ତା ଭିତରେ ବର୍ଷା ହେଉଛି ପାଣି ପଡ଼ୁଛି ତା ଚାପି ମଙ୍ଗାଇ ଖୋଲିଲା ଆମେ ଚାପି ଚୋରିକି ନେଇଗଲେ ଆଗରେ ହଟିଲା ବି ଖାଲି ଜାଣିଛି କ'ଣ ଅଛି କ'ଣ କହିପାରୁନି ଜଗନ୍ନାଥଙ୍କର ଜଗନ୍ନାଥ ଭେଷ ହେଇଥିଲା ମନ ମନ ସୁନାଥିଲା କୁଆଡ଼େ ଗଲା ଦେଖା ହେବ ଆମେ ଦେଖା ହେଲେ ପୁଣି କହିବା ଚୋରି ବି ନେଇଥିବେ କ'ଣ କରିଥିବେ ସୁନା ଗଲା ପରେ ଜଗନ୍ନାଥଙ୍କ ଜଗନ୍ନାଥ ଭେଷ ହେଇଥିଲା ସେଇ ଭଳିଆ ସବୁ ଥିଲା ତାପରେ ଜଣାପଡ଼ିବ ଚୋରି ବି ନେଇଛନ୍ତି କି ରଖିଛନ୍ତି କ'ଣ ହେଇଛି କି ନଷ୍ଟ ହେଉଛି ଏଇଟା ଆଗୁଆ ମୁଁ କହିଥିଲି ପାଣି ପଡ଼ି ତା ଭିତରେ ପୂଜା କରି ତୁମେ ଚୂନ ଚୂନ ଘରକେ ହଜାର ବର୍ଷ ତାପରେ ସାପ ବିନ ବସା କରି ରହିଲେ ଆପଣ ଆମ ଘରକୁ ପରିବର୍ତ୍ତନ ଆଗୁଆ ହେବ ଅନାଇ ଦେଖାଯାଉ ସମ୍ପୂର୍ଣ୍ଣ ସୁରକ୍ଷିତ ଭାବେ ଜିନିଷ ହେଉ ଏବଂ ଭଲ ମାର୍ଗରେ ଷ୍ଟ୍ରଙ୍ଗ ରୁମ୍ ହେଉ ମହାପୁରୁଷ ପାଇଁ ଗଭର୍ଣ୍ଣମେଣ୍ଟ ଜିନିଷ ହେଲା ସରକାର ନକଲେ ପୁଣି ସରକାର ଅସୁବିଧା ହେବେନି ସରକାର ସେଇ କଥା କହିକି ଆସିଛନ୍ତି ସରକାର ସେଇ କଥା କହିକି ଆସିଛନ୍ତି ସେ ସରକାର ସେଇଟା କି ନ କରିବେ ତା ତତ୍ତ୍ୱାବଧାନ ନ କରିବେ ଏବଂ ଲୋକମାନେ ଏକଭାବେ 4.5 କୋଟି ଗୋଟେ ଉଡ଼ିଛନ୍ତି 4.5 କୋଟି ଓଡ଼ିଆ ଦେଖୁଛନ୍ତି କ'ଣ ହେଉଛି ତା ଭିତରେ କ'ଣ ନାହିଁ ସେଦିନ ସରକାର ଆସିଲେ ନିଶ୍ଚିତ ସରକାର ଭଲ କରିବେ ଗ୍ରାମ ବହୁପାଇ ଭଲ କରିବେ ଜଗନ୍ନାଥ ଗ୍ରହଣକୁ ତାଙ୍କ କଣ୍ଠରେ ବସନ୍ତୁ ତାଙ୍କରି ସମୟରେ ଜଗନ୍ନାଥର 5-6ଟା ଗହଣା ସେଟ୍ ଗୋଟିଏ ସେଟ୍ ଗହଣା ଆମ ଠାକୁର ଆମ ଗର୍ବ ଆମ ଓଡ଼ିଆର ଗର୍ବ ଗୋଟିଏ ସେଟ୍ ଗହଣା ସାରା ବର୍ଷ ମିଳିଛି ଲଜ୍ଜାଜନକ ଦୁଃଖଦାୟକ କଥା ଗୋଟେ ମନ୍ଦିର ପରିକ୍ରମା କରି ପରିକ୍ରମା କଲେ 4,000 କୋଟି ଖର୍ଚ୍ଚ ହେଲା ଆରେ 500 କୋଟି ଗଲେ ତ 10 ସେଟ୍ ଗହଣା ହେବ ଏଇଟା ଭୁଲଟା କହୁନି ସବୁ ଗୋଟିଏ ସେଟ୍ ଗହଣା ଦେଖ ସୁନାବେଶ ହେବ 3 ଲିଟର ମାଲି 200 କିଲ ଆରେ ପଞ୍ଚଲ କମ ନାହିଁ ସବୁ 200 ସୁନା ମାଲି ପିନ୍ଧିବା କଥା 3 ଲିଟର ମାଲି କ'ଣ ପିନ୍ଧିବେ 200 କିଲ ଅଛନ୍ତି କାହିଁକି ସମୁଦ୍ର ଜଗନ୍ନାଥ जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।